ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି ଆମେ ଆରମ୍ଭ କରିବା ଗଣିତର ବେସିକ୍ ଜିନିଷ। ବେସିକ୍ କହିଲେ କ'ଣ ନା ସଂଖ୍ୟାକୁ କିପରି ଆମେ ଅକ୍ଷରରେ ପ୍ରକାଶ କରିବା। ସଂଖ୍ୟାକୁ ଅକ୍ଷରରେ ପ୍ରକାଶ କରିବାକୁ ହେଲେ ଆମକୁ ପ୍ରଥମେ ସଂଖ୍ୟାକୁ କେମିତି ଗଣିବା, ଗଣାଯାଏ ବା କିପରି ପଢ଼ାଯାଏ, ସେ ବିଷୟରେ ଜାଣିବା। ସଂଖ୍ୟାକୁ ଗଣିବା ପାଇଁ ବା ଗଣନ ପ୍ରକ୍ରିୟା, ସଂଖ୍ୟାର ଗଣନ ପ୍ରକ୍ରିୟା। ସଂଖ୍ୟାକୁ ଗଣିବା ପାଇଁ ଆମର ତିନିଟା, ଆଠଟା ଜିନିଷ ରହିଛି, ସରି, 8ଟା। ଗୋଟେ ରହିଛି ଏକକ ଘର, ତାପରେ ରହିଛି ଦଶକ ଘର, ତାପରେ ରହିଛି ଶହକ ଘର, ତାପରେ ରହିଛି ହଜାର, ତାପରେ ରହିଛି ଅୟୁତ, ତାପରେ ରହିଛି ଲକ୍ଷ, ନିୟୁତ, ଲାଷ୍ଟ ୱାନ୍ is କୋଟି। ତ ଆମର ରହିଲା କ'ଣ? ଏକକ ଘର। ଏକକ ମାନେ ଗୋଟେ ସଂଖ୍ୟା, ଏକ। ଦଶକ ମାନେ 2ଟା, ଶହକ ମାନେ 3ଟା, ହଜାରକ ମାନେ 4ଟା, ଅୟୁତ ମାନେ 5ଟା, ଲକ୍ଷ ମାନେ 6ଟା, ଅୟୁତ ମାନେ 7ଟା ଆଉ କୋଟି ମାନେ 8ଟା। ଆମକୁ ଏତିକିଟା ଜିନିଷ ମନେ ରଖିବାକୁ ପଡ଼ିବ। କ'ଣ ନା ଏକକ, ଦଶକ, ଶହକ। ଏକକ ମାନେ ଗୋଟେ, ୱାନ୍, ଏକ। ଦଶକ ମାନେ 2ଟା ସଂଖ୍ୟା। ସଂଖ୍ୟା କେତେଟା? 2ଟା ସଂଖ୍ୟା ରହିବ। ଶହକ ଘରେ କେତେଟା ସଂଖ୍ୟା ରହିବ? 3ଟା ସଂଖ୍ୟା ରହିବ। ହଜାରକ ଘରେ 4ଟା ସଂଖ୍ୟା ରହିବ। ଅୟୁତ ଘରେ 5ଟା ସଂଖ୍ୟା, ଲକ୍ଷ ଘରେ 6ଟା ସଂଖ୍ୟା, ନିୟୁତ ଘରେ 7ଟା ଆଉ କୋଟି ଘରେ ରହିବ 8ଟା। ଆମର ଏତିକିଟି ସଂଖ୍ୟା ରହିବ। ଏଇସବୁ ଜିନିଷ ମନେ, ଏକକ, ଦଶକ, ଶହକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏଇତକ ହିଁ ମନେ ରଖିଲେ ଆମେ କ'ଣ କରିବା ନା ଆମେ ସଂଖ୍ୟାକୁ ଅକ୍ଷରରେ ପ୍ରକାଶ କରିପାରିବା। ତ ପ୍ରଥମେ ଆମକୁ ଏକକ କହିଲେ ଗୋଟେ ସଂଖ୍ୟା, ଦଶକ 2ଟା, ଶହକ 3ଟା, ହଜାର 4ଟା, ଅୟୁତ 5ଟା, ଲକ୍ଷ 6ଟା, ନିୟୁତ 7ଟା, କୋଟି 8ଟା। ଆମକୁ ଏକ, ଦଶ, ଶହ ଏଇଟା ତ କମନ୍ ରହିଲା। ଆମକୁ ମନେ ରଖିବାକୁ ପଡ଼ିବ ହଜାର ଘର ମାନେ 4ଟା ସଂଖ୍ୟା, ମାନେ ହଜାର ଘର। ମନେ ରଖିବା ଆମର କ'ଣ ନା ଲକ୍ଷଟା। ଲକ୍ଷ ମାନେ 6ଟା ସଂଖ୍ୟା, କୋଟି ମାନେ 8ଟା ସଂଖ୍ୟା। ଏଇଟା ମନେ ରଖିବାକୁ ପଡ଼ିବ। ଏଇ ତିନିଟା ମେନ୍ ଆମର। ଏଇ ତିନିଟାକୁ ମନେ ରଖିଲେ ଆମେ ଆଉ ଯେଉଁ ରହିଗଲା ଅୟୁତ, ନିୟୁତ, ଆମେ ଅଟୋମେଟିକଲି ଜାଣିପାରିବା। ଗଲା। ତ ଗଣନ ପ୍ରକ୍ରିୟା ପାଇଁ ଆମର ବାସ୍ ବେସିକାଲି ଆମର ଏଇତକ, ଏଇ 8ଟା ଜିନିଷ ଦରକାର। ତୁମକୁ ମୁଁ ଫାଷ୍ଟ ଲେଖିଲି କ'ଣ ନା ଗୋଟେ ସଂଖ୍ୟା ଲେଖିଲି ଏତିକି। ଏ ଚାରୋଟି ସଂଖ୍ୟା ନେଲି। ଚାରୋଟି ସଂଖ୍ୟା ମୁଁ କହିଛି କ'ଣ? ଏକ, ଦୁଇ, ତିନି, ଚାରି। କେତେ ଟିକିଆ ସଂଖ୍ୟା ଦେଇଛି? ଚାରି ଟିକିଆ ସଂଖ୍ୟା। ଚାରି ଟିକିଆ ସଂଖ୍ୟା ମାନେ ଏଇଟା ଚାରିଟିକିଆ ସଂଖ୍ୟା। ଚାରିଟିକିଆ ସଂଖ୍ୟା ମାନେ ଏଇଟା କେଉଁ ଘର? ଚାରି ଟିକିଆ ସଂଖ୍ୟା ମାନେ ଏଇଟା ହେଉଛି କେଉଁ ଘର ପଡ଼ିବ ନା ହଜାରେ ଘର। ସଂଖ୍ୟାକୁ ଗଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସଂଖ୍ୟାକୁ ଗଣିବା ପାଇଁ ଆମର ସଂଖ୍ୟାକୁ ପ୍ରଥମେ, ସଂଖ୍ୟାକୁ ଗଣିବା ପାଇଁ ହେଲେ ଆମକୁ ସଂଖ୍ୟାକୁ ପଢ଼ିବାକୁ ପଡ଼ିବ। ତ ପଢ଼ିବା କେଉଁ ପଟୁ ନା ପଢ଼ିବା ପାଇଁ ଆମେ କେଉଁ ପଟୁ ପଢ଼ିବା ନା ବାମ ପଟୁ। କେଉଁ ପଟୁ ପଢ଼ିବା? ବାମ ପଟୁ। ଆଉ ଲେଖିବା କେଉଁ ପଟୁ ନା ଲେଖିବା ଆମେ ସବୁବେଳେ ଡାହାଣ ପଟୁ। ସରି, ପଢ଼ିବା ଆମେ ଡାହାଣ ପଟୁ। ଓଲଟା କହିଦେଲି, ସରି। ପଢ଼ିବା ଆମେ ଡାହାଣ ପଟୁ ଏବଂ ଲେଖିବା ଆମେ କେଉଁ ପଟୁ ନା ବାମ ପଟୁ। କେମିତି? ମୁଁ ଯେଉଁ ପଟୁ ଲେଖୁଛି, ସେଇଟା ହେଉଛି ମୋର କ'ଣ? ଡାହାଣ ପଟ। ମୁଁ ଏମିତି ଲେଖିବି। ଏପଟୁ ଲେଖିଲି, ମନେକର ଲେଖିଲି 4, 5, 6, 3। ଏ ସଂଖ୍ୟାଟି ଲେଖିଲି। ଏ ସଂଖ୍ୟାଟା ଯେଉଁ ଲେଖିଲି, ଆକୁ ଆମେ ପଢ଼ିବା କେଉଁ ପଟୁ ନା ଡାହାଣ ପଟୁ। କେମିତି ନା ଏଇଟା ହେଲା, ଏଇଟା ଗଲା ଏକକ ଘର। ଏକକ ଘର ପରେ ଆସିବ କେଉଁ ଘର ନା ଦଶକ ଘର। ଦଶକ ଘର ପରେ ଆସିବ ଆମର ଶହକ ଘର। ଶହକ ଘର ପରେ ଆସିବ ଆମର କ'ଣ ନା ହଜାରକ ଘର। ଏଇଟା ହେଲା ଆମର, ତ ଏଇଟା ହେଲା ଏକକ ଘର, ଏଇଟା ଦଶକ ଘର, ଏଇଟା ଶହକ ଘର, ଏଇଟା ହେଲା ହଜାରକ ଘର। ତ ପଢ଼ିଲା ବେଳେ ଆମେ ଏକ, ଦଶ, ଶହ, ହଜାର ସବୁବେଳେ ଡାହାଣ ପଟୁ ପଢ଼ିବା। କିନ୍ତୁ ଲେଖିଲା ବେଳେ ଆମେ କେଉଁ ପଟୁ ଲେଖିବା ନା ବାମ ପଟୁ, ମାନେ ଏଇ ପଟୁ ଲେଖିବା। ଲେଖିଲା ବେଳେ ଲେଖିବା ବାମ ପଟୁ, ମାନେ ଏଇ ତିନି ପଟୁ ଲେଖିବା। କିନ୍ତୁ ପଢ଼ିଲା ବେଳେ ଆମେ ସବୁବେଳେ ଚାରି ପଟୁ, ମାନେ ଏଇ ପଟୁ ପଢ଼ିବା। ଡାହାଣ ପଟୁ ପଢ଼ିବା, ବାମ ପଟୁ ଲେଖିବା। କ'ଣ ନା ସଂଖ୍ୟାଟା ମୁଁ ଦେଇଛି କ'ଣ ଲେଖିଛି? 3000